Hi friends, welcome to my channel. I am Manas. ଆଜି ଆମେ ଦେଖିବା କ'ଣ ନା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025, ଶ୍ରେଣୀ ଅଷ୍ଟମ, ଅଷ୍ଟମର କ'ଣ ଫାଷ୍ଟ ଏକ୍ଜାମ ଓଡ଼ିଆ। ଓକେ, 17 ତାରିଖରେ ଅଛି ଏଇଟା। ତମେ ନାଁ, ରୋଲ ନମ୍ବର, ତାରିଖ ସବୁ ଲେଖିବ, ବିଦ୍ୟାଳୟ ନାଁ, ବ୍ଲକ। ଓକେ, ତାପରେ ଦେଖ, 1 ନମ୍ବର କୋଶ୍ଚିନ୍ ଆମେ ଦେଖିବା, ଷ୍ଟାର୍ଟ କରିବା। ଦେଖ, କ'ଣ ଦେଇଛି ନା ଅନୁଚ୍ଛେଦ ଟିକେ ପଢି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଏଇ ଅନୁଚ୍ଛେଦଟା ଦେଇଛି, ତାକୁ ପଢିବ ଆଉ 1ରୁ 6 ନମ୍ବର ଯାଏଁ ଲେଖିବ। କ'ଣ ଲେଖା ହେଇଛି ନା ବିଶାଳ ଲିଙ୍ଗରାଜ ମନ୍ଦିର ଓଡ଼ିଆ ଶିଳ୍ପୀର ଅସାଧାରଣ କାରୁକଳା ନିଦର୍ଶନ। ମନ୍ଦିରଟି ପଞ୍ଚରଥାକୃତି ଓ ଏହାର ଉଚ୍ଚତା 147 ଫୁଟ। ମନ୍ଦିରର ମୂଳ ଅଂଶ ଚିତ୍ତାକର୍ଷକ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ମନ୍ଦିର ମଧ୍ୟରେ ପ୍ରତିଷ୍ଠିତ ଦେବତା କୃତ୍ତିବାସଙ୍କ ନାମାନୁସାରେ ଭୁବନେଶ୍ୱରକୁ କୃତ୍ତିବାସ କ୍ଷେତ୍ର କୁହାଯାଏ। ଓକେ, ଗଙ୍ଗ ବଂଶର ପ୍ରଥମ ରାଜା ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଆରମ୍ଭ କରି ଏହି ବଂଶ ଏହି ବିଭିନ୍ନ ଗଙ୍ଗବଂଶୀ ରାଜାମାନଙ୍କ ଦ୍ୱାରା କୃତ୍ତିବାସ ଲିଙ୍ଗରାଜଙ୍କ ସେବା ପୂଜା ଉଦ୍ଦେଶ୍ୟରେ ବହୁ ଜମିବାଡ଼ି ଖଞ୍ଜା ଯାଇଛି। ମନ୍ଦିର ଗାତ୍ରରେ ଖୋଦିତ କାରୁକାର୍ଯ୍ୟ ଓଡ଼ିଶାର ଧର୍ମ, ସାହିତ୍ୟ, ନୃତ୍ୟ, ନାଟ୍ୟ, ଜୀବନଯାତ୍ରା ପରିଚୟ ଦିଏ। ମଣିଷ ମନ୍ଦିର ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକ ଓ ପାର୍ବତୀ, ମାତା ପାର୍ବତୀଙ୍କ ମୂର୍ତ୍ତି କ'ଣ ପୂଜା ନିର୍ମାଣ କଳା ଅତ୍ୟନ୍ତ ରମଣୀୟ। ଓକେ, ତାପରେ ଦେଖ, 1 ନମ୍ବର କ'ଣ ଦେଇଛି? 1 ନମ୍ବର କ'ଣ ଦେଇଛି ନା ଗଙ୍ଗ ବଂଶର ପ୍ରଥମ ରାଜାଙ୍କ ନାମ କ'ଣ? କ'ଣ ଦେଇଥିଲା ଅନୁଚ୍ଛେଦରେ ନା ଚୋଡ଼ଗଙ୍ଗ ଦେବ। ତା 2 କ'ଣ ଦେଇଛି? ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ କିପରି? ଆନ୍ସର କ'ଣ ହବ ନା ମନ୍ଦିରଟି ପଞ୍ଚରଥାକୃତି ଓ ଏହାର ଉଚ୍ଚତା 147 ଫୁଟ। ମନ୍ଦିରର ମୂଳ ଅଂଶ ଚିତ୍ତାକର୍ଷକ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଓକେ, ତାପରେ ଦେଖ, 3 ନମ୍ବର କ'ଣ ଦେଇଛି? ଦେଖ, 3 ନମ୍ବର କ'ଣ ଦେଇଛି ନା କେଉଁ ଦେବାଦେବୀ ମନ୍ଦିର ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍ତି? କେଉଁ ଦେବାଦେବୀ ନା ଗଣେଶ, କାର୍ତ୍ତିକ ଓ ପାର୍ବତୀ। 4 କ'ଣ ଦେଇଛି ନା ଭୁବନେଶ୍ୱର କାହିଁକି କୃତ୍ତିବାସ କ୍ଷେତ୍ର କୁହାଯାଏ? ଆନ୍ସର ହବ କ'ଣ ନା ମନ୍ଦିର ମଧ୍ୟରେ ପ୍ରତିଷ୍ଠିତ ଦେବତା କୃତ୍ତିବାସଙ୍କ ନାମାନୁସାରେ ଏହାକୁ କୃତ୍ତିବାସ କ୍ଷେତ୍ର ବୋଲି କୁହାଯାଇଛି। 5 କ'ଣ ଦେଇଛି ନା ମନ୍ଦିରର କାରୁକାର୍ଯ୍ୟ ଓଡ଼ିଶା ସଂସ୍କୃତିର କେଉଁ ସବୁ ଦିଗକୁ ପ୍ରତିଫଳିତ କରିଥାଏ? ଆନ୍ସର ହବ କ'ଣ? ଧର୍ମ, ସାହିତ୍ୟ, ନୃତ୍ୟ, ନାଟ୍ୟ ଓ ଜୀବନଯାତ୍ରା। ଓକେ, ତାପରେ ଦେଖ, 6 ନମ୍ବର କ'ଣ ଦେଇଛି? 6 ନମ୍ବର କ'ଣ ଦେଇଛି ନା ଗଙ୍ଗବଂଶର ରାଜାମାନେ ମନ୍ଦିରର ସେବା ପୂଜା ଲାଗି କି ବ୍ୟବସ୍ଥା କରୁଥିଲେ? ଆନ୍ସର କ'ଣ ହବ ନା ଆନ୍ସର ହବ ବହୁ ଜମି ବାଡ଼ି ଦାନ କରିଥିଲେ। ଓକେ, ତାପରେ ଦେଖ, ପଦ୍ୟାଂଶ କ'ଣ ଦେଇଛି ନା ପଦ୍ୟାଂଶକୁ ପଢି 7ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆମେ ପଦ୍ୟଟି ପଢିବା। ଦେଖ, ପଦ୍ୟଟି କ'ଣ ଲେଖା ହେଇଛି ନା ଧରିଛି ଧରଣୀ ଧରାର ଭାର, ଖେଳୁଛି କୋଳରେ ଭବ ସଂସାର। ସତ୍ୟ, ଶାନ୍ତି, ଦୟା, କ୍ଷମା ରବି ଆବରି, ଛପନାଙ୍କ ପଡ଼ି ଦିଏ ସର୍ବରି। ଧନ୍ୟ ଧନ୍ୟ ତୁ ମା ଧରଣୀ, ସନ୍ତାନ କଷଣେ ହୋଇ କଷଣୀ। ବକ୍ଷ ଅବିରତ ଝରଇ ଝର, ତୃଷା ପାନେ ପାଣି ହୁଅନ୍ତି ସ୍ଥିର। ନବଗ୍ରହ ସଙ୍ଗେ କ'ଣ ରକ୍ଷଣ ଭାବ, ନବଙ୍ଗ ମୂରତି କଲୁ ଉଭବ। କିବା ଦେବୀ ତବ ଉପମା, ଭାବନାରେ ଉର୍ଦ୍ଧେ ଯାର ମହିମା। ଓକେ, ପଦ୍ୟରେ ପଢି ଦେଇଛେ। ତବେ ଦେଖ, 7ରୁ 12 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର କରିବା ଆମେ। ଦେଖ, 7 ନମ୍ବର କ'ଣ ଦେଇଛି ନା ପୃଥିବୀର ଭାରକୁ କିଏ ଧାରଣ କରିଛି? ଆମେ ଜାଣିଛେ କ'ଣ ନା ମାଟି ମା ପୃଥିବୀର ଭାରକୁ ଧାରଣ କରିଛି। ଆନ୍ସର କ'ଣ? ମାଟି ମା। 8 ଦେଇଛି କ'ଣ ନା ଧରଣୀ ମାକୁ ଧନ୍ୟ ଧନ୍ୟ କହିବାର ତାତ୍ପର୍ଯ୍ୟ କ'ଣ? କାରଣ ସେ ଆମକୁ କ'ଣ ତୃଷା ମେଣ୍ଟାଇବା ପାଇଁ ପାଣି ଯୋଗାଇଥାଏ ଓ ଭୋଜନ ପାଇଁ ଫଳମୂଳ ଯୋଗାଇଥାଏ। ଓକେ, 9ରେ କ'ଣ ଦେଇଛି? 9 ଦେଇଛି ବକ୍ଷୁ ଅବିରତ ଝରାଇ ଝର କବିତାରେ ଏପରି କାହିଁକି କୁହାଯାଇଛି? କାହିଁକି ନା ଧରଣୀ ମାର ବକ୍ଷରୁ ଯେଉଁ ଅମୃତର ଝର ବହି ଯାଉଛି, ସେଥିପାଇଁ ବକ୍ଷୁ ଅବିରତ ଝରାଇ ଝର ବୋଲି କୁହାଯାଇଛି। 10 କ'ଣ ଦେଇଛି ନା ତୃଷାପାନେ ପ୍ରାଣୀ ହୁଅ ସ୍ଥିର କହିଲେ କ'ଣ ବୁଝ? ନା ଶୋଷିଲା ପ୍ରାଣୀମାନେ ପାଣି ପିଇ ନିଜର ତୃଷା ମେଣ୍ଟାନ୍ତି। ଓକେ, ତାପରେ ଦେଖ, 10 ନମ୍ବର କ'ଣ ଦେଇଛି? 11 ନମ୍ବର କ'ଣ ଦେଇଛି ଦେଖ ନା କବିତାରେ କବି କାହାର ମହିମା ଗାନ କରିଛନ୍ତି? କାହାର ନା ଧରଣୀ ମାର। 12 ଦେଇଛି କ'ଣ କବିତାରେ ସମାନ ଶୁଭୁଥିବା ଶବ୍ଦ ଗୁଡ଼ିକୁ ଖୋଜି ଶୂନ୍ୟସ୍ଥାନ ପୂରଣ କର। ଆବରି। ସେପରି କବିତା କ'ଣ ଅଛି ନା ସର୍ବରି। ଧରଣୀର କ'ଣ ହବ? ଧରଣୀ ହବ କଷଣୀ। ଉପମାର କ'ଣ ହବ? ମହିମା। ଓକେ, ତାପରେ ଦେଖ, 13 ନମ୍ବର କ'ଣ ଦେଇଛି? 13 ନମ୍ବର ଦେଇଛି ସରଳ ଭାଷାରେ ବୁଝାଇ ଲେଖ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଏଇଟା କ'ଣ ନା ସରଳ ଅର୍ଥ ଦେଇଛି। ତମେ ଏଇଟା କ'ଣ ଆନ୍ସର ତାର ତମେ ଏମ୍ବିଡିରୁ କିମ୍ବା ଯଦି ଖାତା ଲେଖିଥିବ ଦେଖିକି ପଢିଦବ। ଓକେ, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କର। ତାହେଲେ ଦେଖ, 14 ନମ୍ବର କ'ଣ ଦେଇଛି? 14 ନମ୍ବର କ'ଣ ଦେଇଛି ନା 14 ନମ୍ବର ମଧ୍ୟ ସରଳ ଅର୍ଥ ଦେଇଛି। ଲେଖା ହେଇଛି ସରଳ ଭାଷାରେ ବୁଝାଇ ଲେଖ। ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲା ପୁଚକାରୀ। ଓକେ, ୟାର ଆନ୍ସର ଯଦି ଦରକାର ମଧ୍ୟ କ'ଣ କମେଣ୍ଟରେ କହିଦେବ। ମୁଁ ଟେଲିଗ୍ରାମର ଲିଙ୍କ ମଧ୍ୟ ଡିସ୍କ୍ରିପସନରେ ଦେଇଦେବି, ଟେଲିଗ୍ରାମ ଆନ୍ସର ଛାଡ଼ିଦେବି। ଓକେ, ଦେଖ 15 ନମ୍ବର କ'ଣ ଦେଇଛି ନା ଏକ ପଦରେ ପ୍ରକାଶ କର ନାହିଁ ଧନ ଯାହାର, କ'ଣ ହବ? ଆନ୍ସର ହବ ନିର୍ଧନ। 16 ଦେଇଛି କ'ଣ ନା ନିମ୍ନରେ ଥିବା ପଦଟିର ବିଶେଷଣ ବାଛି ଲେଖ। ଗୋଟେ ବିଶେଷଣ ନା ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ, ଏହି ବାକ୍ୟରେ ତୃତୀୟ ପଦଟି କ'ଣ? କୋଉ ବିଶେଷଣ ଏଟା ହବ ନା ପୂରଣବାଚକ ବିଶେଷଣ। ଆନ୍ସର ହବ ଅପସନ ଖ। ଓକେ, ତାପରେ ଦେଖ 17 ନମ୍ବର କ'ଣ ଦେଇଛି? 17 ନମ୍ବର କ'ଣ ଦେଇଛି ନା ରେଖାଙ୍କିତ ପଦକୁ ବିଶେଷ୍ୟରେ ପରିବର୍ତ୍ତନ କରି ଲେଖ। କ'ଣ ଦେଇଛି ନା ଆମର ସାଂସ୍କୃତିକ ପରମ୍ପରା ମହାନ। ଆନ୍ସର କ'ଣ ହବ ନା ଆମର ସଂସ୍କୃତି ମହାନ। ଓକେ, ତାପରେ 18 ଦେଇଛି କ'ଣ ସମ୍ପଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତାର ବିପରୀତ କ'ଣ ହବ ନା ବିପଦ। 19 ଦେଇଛି କ'ଣ ନା ସରସୀରେ ଫୁଟି ଅଛି ପଦ୍ମ। ଏହା ସରସୀ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ସରସୀ ମାନେ କ'ଣ? ପୋଖରୀ। ଓକେ, 20 କ'ଣ ଦେଇଛି ନା ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। ସଲା ସୂତ୍ର ଆମେ କ'ଣ ଲେଖିବା? ଗୋଟେ ବାକ୍ୟ ନା ରାମ ଶ୍ୟାମ ଦୁଇ ଜଣ କ'ଣ ସଲା ସୁତରା ହେଉଛନ୍ତି। ଓକେ, ସଲା ସୂତ୍ର ମାନେ କ'ଣ? କଥାବାର୍ତ୍ତା। ଓକେ, ତମକୁ ଆଉ ଯୋଉଟା ଭଲ ଲାଗେ ତମେ ଲେଖିବ। ତାପରେ ଦେଖ 21 ନମ୍ବର କ'ଣ ଦେଇଛି? 21 ନମ୍ବର କ'ଣ ଦେଇଛି ନା ତଳେ ଦିଆଯାଇଥିବା ଶବ୍ଦର ସନ୍ଧି ବିଚ୍ଛେଦ କର। ଦୁର୍ଲଭ, ଦୁର୍ଲଭ କ'ଣ ହବ ନା ଦୁହୁର ଯୁକ୍ତ ଲଭ। ଓକେ, ତାପରେ ଅଧିକାଂଶ, ଅଧିକାଂଶର କ'ଣ ହବ ନା ଅଧିକ ଯୁକ୍ତ ଅଂଶ। ଓକେ, 22 ଦେଇଛି କ'ଣ ନା କ ସ୍ତମ୍ଭ, ଖ ସ୍ତମ୍ଭ, କ ସ୍ତମ୍ଭ ଦିଆଯାଇଥିବା ଶବ୍ଦର ଅର୍ଥ ସୂଚାଉଥିବା ଶବ୍ଦକୁ ଖ ସ୍ତମ୍ଭରୁ ବାଛି ଧାରା ଟାଣି ଯୋଡ଼। ଏଟା ପ୍ରକୃତରେ ଓଲଟା ହବ, ଏଟା କ'ଣ ଅର୍ଥ ନୁହେଁ, ଏଟା ତାର ବିପରୀତ ଶବ୍ଦ ହବ। ସ୍ୱାଧୀନର ହବ ପରାଧୀନ, ନବୀନର ହବ କ'ଣ ପ୍ରାଚୀନ। ଓକେ, ତାପରେ ଦେଖ 23 ନମ୍ବର କ'ଣ ଦେଇଛି? 23 ନମ୍ବର କ'ଣ ଦେଇଛି ନା ସ୍ନାନାଗାର ପରି ଗୋଟିଏ ଶବ୍ଦ ଲେଖ। ସ୍ନାନାଗାର ପରି ଶବ୍ଦ ଆଉ କ'ଣ ନା ବିଜ୍ଞାନାଗାର। ଓକେ, ବିଶ୍ରାମାଗାର। 24 କ'ଣ ଦେଇଛି ନା ଆଖି ପକେଇବା ରୂଢ଼ିର ଅର୍ଥ ହେଉଛି କ'ଣ? କ'ଣ ହବ ନା ଆନ୍ସର ହବ କ'ଣ ନଜର ପକେଇବା, ଅପସନ ଘ। ଓକେ, ତାପରେ ଦେଖ 25 କ'ଣ ଦେଇଛି ଦେଖିବା। 25 ନମ୍ବର, 25 ନମ୍ବର କ'ଣ ଦେଇଛି ନା ନିମ୍ନଲିଖିତ ଫଳା ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ବୁଝାଇ ଲେଖ। ମହର୍ଷି ମନ୍ତ୍ରାର୍ଥ ସଫଳା ସନ୍ତୁ ପୂର୍ଣ୍ଣ ସନ୍ତୁ ମନ ରଥାଃ। ଓକେ, ଏହାର ଆନ୍ସର ତମେ ନିଜେ କରିବ, ନିଜେ କରିବାକୁ ଚେଷ୍ଟା କର। ଯଦି ନହବ ମତେ ମେସେଜ କରିବ, ମୁଁ ତାର ଆନ୍ସର ଛାଡ଼ିଦେବି। ଓକେ, ତାପରେ ଦେଖ 26 ନମ୍ବର କ'ଣ ଦେଇଛି? 26 ନମ୍ବର କ'ଣ ଦେଇଛି ନା ଓକିଲ ନିଶ୍ଚୟ ଡଟ ଡଟ ନିଶ୍ଚୟ ତମେ ସମସ୍ତେ ଯେ ବଡ଼ ଭଗବାନ ଭାଗ୍ୟବାନ, ବାପା ତମର ଯେମିତି ଦେବତା ମା ବି ସେମିତି ଲକ୍ଷ୍ମୀ ସାଆନ୍ତାଣୀ। ଓକେ, ଏଇଟା ବି ତମେ କ'ଣ ମନ ଲେଖିବ, ଯଦି ନ ଆସିବ ମେସେଜ କଲେ ମୁଁ ଛାଡ଼ିଦେବି। 27 କ'ଣ ଦେଇଛି ନା ନିମ୍ନଲିଖିତ ପ୍ରଶ୍ନ ମଧ୍ୟରୁ 80 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖ। କ'ଣ ଦେଇଛି ନା ସଡ଼କ ନିରାପତ୍ତା, ତୁମ ବିଦ୍ୟାଳୟ ଓ ଜଳ ସଂରକ୍ଷଣ। ଯାହା ଭିତରୁ ଗୋଟେ ଲେଖିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କର ଆଉ ସେୟାର କର, କ'ଣ କମେଣ୍ଟ କର। Okay, thank you.